କଣ ଖାଉଛ? ମୁଢି ଖାଉଛି। ମତେ ଟିକେ ଦଉନ। ଆଉ ଦେବି କିଛି କାଇଁ ଦେବି ବସିକି ଖାଏ। ହଁ अभी मजा आएगा ना भिड़ो देवा उठा ले रे बाबा ଭାଇ ଶୋଷ ଲାଗିଲାଣି। ଆଣିବୁ ପାଣି ପିଇବି। ଆଉ ଖାଉଥା ମୁଁ ଆଉଛି ପାଣି ପିଇକି ହେଲା। ଠିକ ଅଛି। କିଛି ସମୟ ପରେ ରେ ଭାଇ ପାଣି ଆଣିଲ? ଆରେ ଆଣିଲି ଯେ ମୁଢି କଣ ଖାଇଦେଲି। ସବୁ ଖାଇଦେଲୁ? ସତରେ ଖାଇଦେଲି। ଆରେ ମୁଁ ତ ଘଣ୍ଟେ ହେଲାଣି ଖାଇଲାଣି ଶେଷ କରିପାରିଲିନି। Good bye. କେମିତି ଗୋଟେ ମିନିଟ ଖାଇକି ଶେଷ କରିଦେଲା କଥାଟା କାଇଁ ବୁଝା ପଡୁନି କିଛି। लेकिन ये साला कर क्या रहा है यहाँ पे